ପାର୍ଲରରୁ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା। ଦି ଭଉଣୀ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ି ସେଇ ରାତିରେ ହିଁ ଆମେ ଚାଲିଲୁ। କୁଆଡ଼େ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ। ଆଜ୍ଞା, ଆଜି ଥିଲା ମୋ ସାଙ୍ଗର ମ୍ୟାରେଜ୍ ପାର୍ଟି। ତ ଭିଡ଼ିଓଟା ମୋର ଖାଇବାଠୁ ହିଁ ଷ୍ଟାର୍ଟ କରିଦେଇଛି। ସାଙ୍ଗମାନଙ୍କୁ ଦେଖି ମୁଁ ଏତେ ବିମୋହିତ ହେଇଯାଇଥିଲି ଯେ ସେଠି ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଥିଲି। ସବୁ ସାଙ୍ଗମାନଙ୍କ ସହିତ ତ ମୋର ଦେଖା ହେଇପାରିଲାନି, ତ ଯେତେ ଜଣଙ୍କ ସହିତ ମୋର ବି ଦେଖା ହେଇଛି, ବହୁତ ମଜାମସ୍ତି ଆମେ କରୁଥିଲୁ। ଖାଇଲା ବେଳେ ଆମର ଡିସ୍କସନ୍ ଚାଲିଥିଲା ଭୋଜିରେ କେମିତି ଖାଇବା କଥା। ଲୋକଙ୍କୁ ଦେଖିକି ଖାଇବା ଭୁଲିଯିବୁ ନା କ'ଣ? ଭୋଜିକି ଆସିଛୁ ପରା ଖାଇବା ପାଇଁ, ଯେମିତି କମ୍ଫର୍ଟେବୁଲ୍ ଆମେ ସେମିତି ହିଁ ଖାଇବୁ। ଆମର ଏଠି ଖାଇବା ଚାଲିଥିଲା ବେଳେ ଆମ ସ୍କୁଲ ସାର୍ମାନଙ୍କ ସହିତ ବି ଦେଖା ହେଇଥିଲା। ତାଙ୍କୁ ପ୍ରଣାମ କରି ତାଙ୍କ ସହିତ କିଛି ଭଲ ମନ୍ଦ କଥା ହେଇସାରିଲା ପରେ ତାପରେ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବାକୁ। ଆମେ ଦୁଇ ଜଣ ଏଠି ଆଇସ୍କ୍ରିମ୍ ଖାଉଥିଲା ବେଳେ ଆଉ ଦୁଇ ଜଣଙ୍କର ଏଠି ଗୁପଚୁପ୍ ଖାଇବା ଚାଲିଛି। ଆମେ ପୁରା ଆଗୁଆ ଗୁପଚୁପ୍ ଖାଇ ଦେଇଥିଲୁ। ସାଙ୍ଗ ଦେଖା ହବୁ ଆଉ ଖୁଆଖୁଇ ହବୁନି, ସେଟା କ'ଣ କେବେ ହେଇପାରିବ? ଆମର ଏତେ ପ୍ରେମ ଦେଖି ଆଇସ୍କ୍ରିମ୍ ଭାଇ ତାଙ୍କର ମୁହଁରେ ମାସ୍କ ଲଗେଇ ହସୁଥାନ୍ତି। ମନେ ମନେ ଭାବୁଥିବେ ବୋଧେ, କ'ଣ ଏମାନେ ପାଗଳ ପରି ହେଉଛନ୍ତି। ଆମେ ଖାଇସାରି ବାହାରିଲୁ। ଆଲୋ, ଇଏ କ'ଣ କ'ଣ ଘରକୁ ନେଇକି ଗଲାଣି? ଏମିତି ଜମା ଭାଗିବେନି ସାଙ୍ଗମାନେ। ଆଇସ୍କ୍ରିମ୍ ନେଇ ଘରକୁ ପଳାଉଛି। ଆକ୍ଚୁଆଲି ସେ ଧରିକି ସାଙ୍ଗରେ ଖାଇ ଖାଇକି ଆସୁଥିଲା ଆମ ସହିତ। ଆପଣମାନେ ଭାବୁଛନ୍ତି କି ଆମେ ମ୍ୟାରେଜ୍ ପାର୍ଟିକି ଆସିଛୁ କିନ୍ତୁ ବିନା ଗିଫ୍ଟରେ ଆସିଛୁ? ସତ କଥା ହେଲା, ଗିଫ୍ଟ ଦେଇ ଦେଇଥିଲା ବେଳେ ଆମେ ଭିଡ଼ିଓ ହିଁ ବନେଇ ପାରିନୁ। ସେଥିପାଇଁ ଆମେ ପୁଣି ଆଉ ଥରେ ଷ୍ଟେଜ୍ ଉପରୁ ଚଢ଼ିଗଲୁ, ଆଉ ଥରେ ଟିକେ ଫଟୋ ଫଟୋ ଉଠେଇବୁ ଆଉ ଭିଡ଼ିଓ ବନେଇବା ପାଇଁ। ତାପରେ ତଳକୁ ଉଠି ଆସି ଆମେ ପୁରା ସେଲ୍ଫି ନେବା ପାଇଁ ପୁରା ଜୋରସୋର ମାଡ଼ି ଚାଲିଛୁ, ଫଟୋ ଉଠେଇଥାଉ, ଏଇ ଦିନଟାକୁ ଟିକେ ମେମୋରେବଲ୍ କରିବା ପାଇଁ। ଫଟୋ ଉଠେଇ ସାରିଲା ପରେ ଏବେ ଆମେ ଚାଲିଲୁ ଘରକୁ। ଏଇ ସୁନ୍ଦରୀ ହେଉଛନ୍ତି ବ୍ରାଇଡ଼ାଲର ଟୁଇନ୍ସ, ତ ଦୁଇ ଜଣ ଦୁଇ ଭଉଣୀ। ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।